ଦିନେ ଭୂମିର ଅଧିକାର ପାଇଁ ହୋଇଥିଲା ମହାଭାରତ। ସତ୍ୟର ସ୍ଥାପନା ପାଇଁ ମହାଭାରତରେ ପାଣ୍ଡବଙ୍କ ମାର୍ଗଦର୍ଶକ ସାଜିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ହେଲେ ଆଜି ନିଜ ଜନ୍ମଭୂମିର ଅଧିକାର ପାଇଁ ଅଦାଲତରେ ଶ୍ରୀକୃଷ୍ଣ। ଭଗବାନଙ୍କୁ ନ୍ୟାୟ ଦେବ କଳିଯୁଗର ଅଦାଲତ। ମଥୁରାରେ ପ୍ରତିଷ୍ଠା ହେବ ଶ୍ରୀକୃଷ୍ଣଙ୍କ ଭବ୍ୟ ମନ୍ଦିର। ଯିଏ ବିଶ୍ୱ ନିୟନ୍ତା ତାଙ୍କୁ କେଇ ଏକର ଜମି ଦେବାକୁ ଅଦାଲତକୁ ଟାଣିଛି କଳିଯୁଗର ମାନବ। ଅଯୋଧ୍ୟାରେ ମଧ୍ୟ ସମାନ ଢଙ୍ଗରେ ଶହ ଶହ ବର୍ଷ ଧରି ଅଦାଲତରେ ପକ୍ଷଭୂତ ହୋଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆଉ ଏଥର ମଥୁରାରେ ଥିବା ଶ୍ରୀକୃଷ୍ଣ ଜନ୍ମଭୂମିରେ ଥିବା 13.37 ଏକର ଜମିକୁ ନେଇ ବିବାଦ ଲାଗି ରହିଛି। ଏ ଜମିରେ ଥିବା କେଶବ ଦେବ ମନ୍ଦିରକୁ ଭାଙ୍ଗି ସାହି ଇଦ୍ଗାହ ମସଜିଦ୍ ନିର୍ମାଣ କରାଯାଇଥିବା ହିନ୍ଦୁ ପକ୍ଷରୁ ଅଭିଯୋଗ ହୋଇଆସୁଛି। ମୁଗଲ ରାଜା ଔରଙ୍ଗଜେବଙ୍କ ଶାସନ କାଳରେ ଏପରି ଉଚ୍ଛେଦ କରାଯାଇଥିବା ହିନ୍ଦୁ ପକ୍ଷଙ୍କ ଦାବି ରହୁଛି। ତେଣୁ ଏଠାରୁ ମସଜିଦ୍ ହଟାଯିବା ସହ ହିନ୍ଦୁ ମନ୍ଦିରର ରକ୍ଷଣାବେକ୍ଷଣ ଓ ପୂଜାର୍ଚ୍ଚନା ପାଇଁ ଅନୁମତି ଦେବାକୁ ହିନ୍ଦୁ ପକ୍ଷରୁ ଆହ୍ଲାବାଦ ହାଇକୋର୍ଟରେ ଆବେଦନ ହୋଇଥିଲା, କିନ୍ତୁ ମସଜିଦ୍ ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏ ଉପରେ ମୋଟ 15 ଆବେଦନ କରାଯାଇଥିଲା। ଗତ ଜୁନ 6 ସମସ୍ତ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଆହ୍ଲାବାଦ ହାଇକୋର୍ଟ। ଆଉ ଗତ ଅଗଷ୍ଟ 1 ଜଷ୍ଟିସ୍ ମୟଙ୍କ କୁମାର ଜୈନଙ୍କ ଏକକ ଖଣ୍ଡପୀଠ ଏହି ମାମଲା ଉପରେ ରାୟ ପ୍ରକାଶ କରିଛନ୍ତି। ମଥୁରା ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମାମଲାରେ ହିନ୍ଦୁ ପକ୍ଷକୁ ବଡ଼ ବିଜୟ ହାସଲ ହୋଇଛି। ସାହି ଇଦ୍ଗାହ ମସଜିଦ୍ ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ଆଗକୁ ମସଜିଦ୍ ଉଚ୍ଛେଦକୁ ନେଇ ହିନ୍ଦୁ ପକ୍ଷ କରିଥିବା ଆବେଦନ ଉପରେ ବିଚାର ଚାଲିବ। ତେବେ ଦେଖାଯାଉ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ନିଜ ଜନ୍ମଭୂମିରେ ଅଧିକାର ପାଇଁ କେତେ ସମୟ ନେଉଛି କଳିଯୁଗର ଅଦାଲତ। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।